ବରଗଡ଼ ଏକ ସ୍ୱତନ୍ତ୍ର ସହର। ବରଗଡ଼ ସହରର ଏକ ସ୍ୱତନ୍ତ୍ର ପରିଚୟ ବି ରହିଛି। ଅବିଭକ୍ତ ସମ୍ବଲପୁର ଜିଲ୍ଲାର ଅଂଶବିଶେଷ ହୋଇ ରହିଆସିଥିବା ଏହି ବରଗଡ଼ ସହରରେ ଅନେକ ଜିନିଷ ପ୍ରସିଦ୍ଧି ଲାଭ କରିଛି। ମୁଖ୍ୟତଃ ଧନୁଯାତ୍ରା ପାଇଁ ଏହାର ବିଶ୍ୱ ଦରବାରରେ ପରିଚୟ ରହିଛି। ସ୍ୱାଧୀନତା ପରଠାରୁ ବରଗଡ଼ ସହରରେ ଏହି ପୌରାଣିକ ଧନୁଯାତ୍ରା ହୋଇଆସୁଥିବା ବେଳେ ଏହି 11 ଦିନର ଯାତ୍ରା ସବୁ ବର୍ଗର ଲୋକଙ୍କୁ ବରଗଡ଼ ସହରକୁ ଟାଣି ଆଣିଥାଏ। ଧନୁଯାତ୍ରା ପରେ ବରଗଡ଼ର ଆଉ ଏକ ବଡ଼ ପରିଚୟ ହେଉଛି ଧାନ। ତେଣୁ ଧନୁ ଓ ଧାନ କହିଲେ ବରଗଡ଼ ଜିଲ୍ଲାକୁ ହିଁ ବୁଝାଏ। ଧାନ ଉତ୍ପାଦନରେ ଏହା ରାଜ୍ୟରେ ଏକ ପ୍ରମୁଖ ଭୂମିକା ନେଇଥାଏ। ହୀରାକୁଦ ଜଳଭଣ୍ଡାରରୁ ହେଉଥିବା ଜଳସେଚନର ମୁଖ୍ୟ ଅଂଶ ବରଗଡ଼ ଜିଲ୍ଲାରେ ହିଁ ରହିଥାଏ। ତେଣୁ ଧାନ ଉତ୍ପାଦନ ଓ ଖାଦ୍ୟ ଯୋଗାଇବାରେ ବରଗଡ଼ ଜିଲ୍ଲା ରାଜ୍ୟରେ ଅଗ୍ରଣୀ ଭୂମିକା ନେଇଥାଏ। ସେହିପରି ବରଗଡ଼ର ଆଉ ଏକ ସ୍ୱତନ୍ତ୍ର ପରିଚୟ ହେଉଛି ସମ୍ବଲପୁରୀ ବସ୍ତ୍ର। ସାରା ବିଶ୍ୱରେ ସମ୍ବଲପୁରୀ ବସ୍ତ୍ର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି ବସ୍ତ୍ର ମୁଖ୍ୟତଃ ବରଗଡ଼ ଜିଲ୍ଲାର ପାଖାପାଖି ଅନେକ ଗାଁରେ ବୁଣା ହୋଇଥାଏ। ସ୍ୱତନ୍ତ୍ର ରଙ୍ଗ ଏବଂ ସ୍ୱତନ୍ତ୍ର ବାନ୍ଧ କଳା ଯୋଗୁଁ ଏହି ସମ୍ବଲପୁରୀ ବସ୍ତ୍ର ସାରା ବିଶ୍ୱରେ ବେଶ୍ ପ୍ରସିଦ୍ଧି ଲାଭ କରିଛି। ସେହିପରି ଏହି ବରଗଡ଼ ମାଟିର ମହାନ ମନୀଷୀମାନେ ଆମ ବରଗଡ଼ ଭୂଇଁରେ ପଦାର୍ପଣ କରି ବରଗଡ଼ ମାଟିକୁ ଗୌରବାନ୍ୱିତ କରିଛନ୍ତି। ସେମାନଙ୍କ ଭିତରେ ସାମାଜିକ ସଂସ୍କାରକ ତଥା ରାଜନୈତିକ ଚିନ୍ତା ନାୟକ ଶ୍ରୀ କିଶନ ପଟ୍ଟନାୟକ ଅନ୍ୟତମ। ଯେହେତୁ ଏଇ ଅଞ୍ଚଳର ସବୁଆଡେ ସେମାନେ କବ୍ଜା କରିବାକୁ ଚାହାନ୍ତି, ସରକାର କମ୍ପାନୀ ହାତରେ ଏଇ ଜଙ୍ଗଲ ଏଇ ମାଟି ସମର୍ପଣ କରିବାକୁ ଚାହୁଁଛେ। ସେମାନେ ଭାବିଥିଲେ ଯେ ଆମେ ଡରବାର ଲୋକ ନୁହଁ। ସ୍ୱାଧୀନତା ପରେ ବରଗଡ଼ ସହରର ନବକଳେବର ବଦଳିବାରେ ଲାଗିଛି। ବରଗଡ଼ ଆଉ ପଛକୁ ଚାହିଁ ନାହିଁ। ଏବେ ବରଗଡ଼ ସହରର ସୌନ୍ଦର୍ଯ୍ୟକରଣ ଉପରେ ଅଧିକ ଧ୍ୟାନ ଦିଆଯାଉଛି। ସହରର ମୁଖ୍ୟ ରାସ୍ତା ପ୍ରଶସ୍ତିକରଣ କରାଯାଇଥିବା ବେଳେ ଉଭୟ ପାର୍ଶ୍ୱରେ ଲାଇଟ୍ ବ୍ୟବସ୍ଥା କରାଯାଇଛି। ବରଗଡ଼ ଜିଲ୍ଲା ହେବା ପରଠାରୁ ବରଗଡ଼ ସହର ମଧ୍ୟରେ ଥିବା ମୁଖ୍ୟ ଡାକ୍ତରଖାନା ଉପରେ ବହୁ ଲୋକ ନିର୍ଭର କରନ୍ତି। ପ୍ରତ୍ୟେକ ଦିନ ରୋଗୀମାନେ ଏଠାକୁ ଆସନ୍ତି ନିଜର ଚିକିତ୍ସା ପାଇବା ପାଇଁ। କିନ୍ତୁ ଡାକ୍ତରଖାନାରେ ମାତ୍ର 90 ବେଡ୍ ଥିବାରୁ ରୋଗୀମାନେ ନାହିଁ ନଥିବା ହଇରାଣର ଶିକାର ହେଉଛନ୍ତି। ଏହି ବେଡ୍ ସଂଖ୍ୟାକୁ ବଢ଼ାଇବା ପାଇଁ ସାଧାରଣରେ ଦାବି ହୋଇଆସୁଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ବରଗଡ଼ ସହରଟି ଗୋଟିଏ ପୁରାତନ ସହର। ଅନେକ ଅଞ୍ଚଳରେ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ
ବରଗଡ଼ ସହରରେ ସ୍ୱଚ୍ଛତା ଅଭିଯାନ ବ୍ୟାହତ ହେଉଛି। ପିଇବା ପାଇଁ ଲୋକମାନେ ସପ୍ଲାଇ ପାଣି ଉପରେ ନିର୍ଭର କରନ୍ତି ସତ, ହେଲେ ଏହି ପାଇପ୍ର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ପାଣି ଧୀରେ ଧୀରେ ଦୂଷିତ ହେବା ସହିତ ନାନାଦି ରୋଗ ବ୍ୟାପୁଥିବାର ନଜରକୁ ଆସୁଛି। ବରଗଡ଼ ସହରର ଆଉ ଏକ ମୁଖ୍ୟ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ଏଠାରେ ବୁଲା ଗାଈଗୋରୁଙ୍କ ସଂଖ୍ୟା ଏତେ ମାତ୍ରାରେ ବଢ଼ି ଚାଲିଥିଲା ବେଳେ ପୌର ପରିଷଦ ପକ୍ଷରୁ କୌଣସି ଦୃଢ଼ ପଦକ୍ଷେପ ନିଆଯାଇନାହିଁ, ଯାହାଫଳରେ ପ୍ରତ୍ୟେକ ଦିନ ଗାଈଗୋରୁ ଦୁର୍ଘଟଣାର ଶିକାର ହେଉଛନ୍ତି।